କାଣ୍ଡ୍ରିବାଲିରେ ଇଣ୍ଟରନେଟ୍ ଓ ଜିଓ ଟାୱାର ସେବା ଯୋଗାଇବାକୁ ରାସ୍ତାରୋକ ସହିତ ଗଣଧାରଣା। ଫିରିଙ୍ଗା ବ୍ଲକରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଉପାନ୍ତ ଅଞ୍ଚଳ ସହ ବିଭିନ୍ନ ଗାଁଗୁଡ଼ିକରେ ଇଣ୍ଟରନେଟ୍ ସେବା ପାଇଁ କୌଣସି ସୁବିଧା ନଥିବା ବେଳେ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ କୌଣସି ସୁବିଧା ପାଇପାରୁନାହାନ୍ତି ଉପାନ୍ତ ଅଞ୍ଚଳବାସୀ। ଇଣ୍ଟରନେଟ୍ ସେବା ପାଇବା ପାଇଁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ପଞ୍ଚାୟତ କ୍ରାଣ୍ଡିବାଲିରେ ଜିଓ ଟାୱାର ନିର୍ମାଣ ସହ BSNL ଟାୱାର ନିର୍ମାଣ କରିବାକୁ ରାସ୍ତା ଉପରେ ବସି ଗଣଧାରଣା ଓ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। କ୍ରାଣ୍ଡିବାଲି, କାମଟଣା, ଡଙ୍ଗିମେଣ୍ଡି, ଡେପାପଡ଼ା, ପୁନିକପଡ଼ା, ଅଡ଼ାବାଲି ଏଭଳି ଅନେକ ଗାଁରେ ଇଣ୍ଟରନେଟ୍ ସେବା ନଥିବାରୁ ଅଞ୍ଚଳବାସୀ ବିଭିନ୍ନ ନେଟ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 5 ବର୍ଷରୁ ଅଧିକ ହେବ କ୍ରାଣ୍ଡିବାଲି ପଞ୍ଚାୟତରେ ଏକ ମିନି BSNL ଟାୱାର ନିର୍ମାଣ କରାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବିଭିନ୍ନ ଇଣ୍ଟରନେଟ୍ ସେବା ପାଇଁ ଅଞ୍ଚଳବାସୀଙ୍କୁ ଗଛପଡ଼ା କିମ୍ବା ଫିରିଙ୍ଗିଆ ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ବହୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଓ ଟାୱାର ନିର୍ମାଣ ପାଇଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଉତ୍ତ୍ୟକ୍ତ ଅଞ୍ଚଳବାସୀ ସକାଳ 6 ଘଣ୍ଟାଠାରୁ ଶତାଧିକ ପୁରୁଷ ମହିଳା କ୍ରାଣ୍ଡିବାଲି ପଞ୍ଚାୟତ ନିକଟରେ ଥିବା ଗଛାପଡ଼ା, ବାନ୍ଦାପଡ଼ା ରାସ୍ତା, କ୍ରାଣ୍ଡିବାଲି ନିକଟ ବ୍ରିଜ୍ ଉପରେ ରାଜରାସ୍ତାକୁ ଅବରୋଧ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗଛାପଡ଼ା ପୁଲିସ ପହଞ୍ଚିଥିବା ବେଳେ ପୂର୍ବତନ ବିଧାୟକ ଅଙ୍ଗଦ କହରଙ୍କ ସହ ବହୁ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଗଛାପଡ଼ା ପୁଲିସ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଆନ୍ଦୋଳନକାରୀମାନେ ଜିଓ କର୍ତ୍ତୃପକ୍ଷ ଓ BSNL କର୍ତ୍ତୃପକ୍ଷ ପହଞ୍ଚି ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରେ ହଟିବୁ ବୋଲି ଜିଦ୍ ଧରିଥିଲେ। ଘଟଣାସ୍ଥଳକୁ ଫିରିଙ୍ଗିଆ ତହସିଲଦାର ଅନାମିକା ପାଣ୍ଡେ, ଅତିରିକ୍ତ ତହସିଲଦାର ଅଭିନାଶ ମିଶ୍ର, ଗଛାପଡ଼ା ଥାନା ଅଧିକାରିଣୀ ମନୋରଞ୍ଜନ ନାୟକ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ତହସିଲଦାର ଅନାମିକା ପାଣ୍ଡେ 7 ଦିନ ଭିତରେ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମିନି BSNL ଟାୱାରକୁ କାର୍ଯ୍ୟକ୍ଷମ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ସମସ୍ତେ ରାସ୍ତା ଅବରୋଧରୁ ହଟିଥିଲେ। ଆଗାମୀ 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ପୁଣି ଥରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କାମୁଟଣା, କ୍ରାଣ୍ଡିବାଲି ତଥା ପାଖ ଆଖପାଖ ଗାଁର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଛନ୍ତି। ଏ ହେଉଛି ମୁଖ୍ୟ କାରଣ। କ୍ରାଣ୍ଡିବାଲିଠାରେ BSNL ଟାୱାର ନିର୍ମାଣ ଏବଂ କାମୁଟଣା ଗାଁଠାରେ ଜିଓ ଟାୱାର ନିର୍ମାଣ ହୋଇସାରିଛି ଏବଂ ସେଠାରେ ଶୁଣାଯାଉଛି କେବଳ ସେ ଯେଉଁ ଜିଓ ଟାୱାରରେ କେବଳ ପାଖାପାଖି ଅନ୍ୟ ଟାୱାର ଗୁଡ଼ାକ ସାଟେଲାଇଟ୍ ମାଧ୍ୟମରେ ସେ ଯୋଗାଇବ। ଆଉ ଏଇ ଯେଉଁ ଗାଁରେ ଯେଉଁ ନେଟୱାର୍କ ପାଇପାରୁନାହିଁ, କାମୁଟଣା ତଥା କ୍ରାଣ୍ଡିବାଲି ପାଖାପାଖି ଅଞ୍ଚଳରେ ଗାଁରେ ନେଟୱାର୍କ ପାଇପାରୁନାହିଁ, ତାଙ୍କର ମୁଖ୍ୟ ଦାବି ହେଉଛି ତ କାମୁଟଣାଠାରେ ଯେଉଁ ଜିଓ ଟାୱାର ନିର୍ମାଣ ହେଉଛି ଆଖପାଖ ଟାୱାରକୁ ମଧ୍ୟ ସାଟେଲାଇଟ୍ ଯୋଗାଇବା ସହିତ ଏଠାରେ ଯେଉଁ ନେଟୱାର୍କ ଚାଲୁ ହେବା ନିତାନ୍ତ ଆବଶ୍ୟକ, ଯଦ୍ୱାରା କି ଏଠାରେ ଜନସେବା କେନ୍ଦ୍ର ଅଛି, ବିଭିନ୍ନ ଅଫିସ ଗୁଡ଼ାକ ରହିଛି, ଏଗୁଡ଼ାକ ଯେଉଁ ନେଟୱାର୍କ ଅଭାବ ହେତୁ ସେଗୁଡ଼ାକ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ମୁଖ୍ୟ ଦାବି ହେଉଛି ତାଙ୍କର ଏବଂ ଆମମାନଙ୍କର ମୋର ମଧ୍ୟ ଦାବି ଯେ ଏଠାରେ ଏଇ ଯେଉଁ ଜିଓ ଟାୱାର ଠିଆ ହେଇଛି ସେଠାରେ ନେଟ୍ ପାଇଁ ସଂଯୋଗ କରାଯାଉ, ତା ସହିତ କ୍ରାଣ୍ଡିବେଲ ଠାରେ BSNL ଟାୱାର ନିର୍ମାଣ କରାଯାଏ, ସେଠାରେ ମଧ୍ୟ ନେଟ୍ ଚାଲୁ କରିବା ପାଇଁ ଆମର ଏଇ ମୁଖ୍ୟ ଦାବି। ଦେଖନ୍ତୁ ଆଜି ଯେଉଁ ରାସ୍ତା ରୋକ ହେଇଛି ଏଥିପାଇଁ ଆମ କାମୁଟଣା ଗାଁରେ ଯେଉଁ ଜିଓ ସଂସ୍ଥା ମାଧ୍ୟମରେ ଯେଉଁ ନେଟୱାର୍କ ସ୍ଥାପନ କରାଯାଇଛି ତାକୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, 6 ମାସ ହେଲାଣି ତାହା କାର୍ଯ୍ୟକାରୀ ହେଉନାହିଁ। ଆମେ ଶୁଣିବାକୁ ପାଉଛୁ ଯେ ସେ ଟାୱାର ଏଇଠି କାର୍ଯ୍ୟକାରୀ କରିବ ନାହିଁ, ଅନ୍ୟ ଟାୱାର ଗୁଡ଼ିକ ସିଏ ସପ୍ଲାଇ ଶକ୍ତି ଯୋଗାଇଦେବ, କିନ୍ତୁ ଯଦି ଅନ୍ୟ ଟାୱାର ଗୁଡ଼ିକ ଶକ୍ତି ଯୋଗାଇଦେବ ଆମେ ସେଥିରେ ମନା କରିବାର ନାହିଁ। ଆମର ଅଞ୍ଚଳବାସୀ ଗ୍ରାମବାସୀଙ୍କର ଦାବି ହେଲା ସେ ଶକ୍ତି ଯୋଗାଇବା ସହିତ ମଧ୍ୟ ଆମ କାମଟଣା ଗ୍ରାମକୁ ଏବଂ ଅଞ୍ଚଳକୁ ସେ କିଭଳି ଭାବରେ ଟାୱାର ସେବା ଦେଇପାରିବ ସେଥିପାଇଁ ତା'ର ବ୍ୟବସ୍ଥା କରନ୍ତୁ କର୍ତ୍ତୃପକ୍ଷମାନେ। ଏବଂ କ୍ରାଣ୍ଡିବାଲି ଆମର କ୍ରାଣ୍ଡିବାଲି ଗାଁରେ ପଞ୍ଚାୟତ ହେଡ଼କ୍ୱାର୍ଟରରେ କିଭଳି ଭାବରେ BSNL ନେଟୱାର୍କ ନୂତନ ନିର୍ମାଣ ହେବ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଗ୍ରାମବାସୀ ସମସ୍ତ ବିଭିନ୍ନ ଅଞ୍ଚଳବାସୀ ଏଥିରେ କୌଣସି
ଦଳ ଧର୍ମ ଜାତି ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଯେ ଆଜି ଦେଖନ୍ତୁ ଭାରତ ସରକାର ଡିଜିଟାଲ ସେବା ଯୋଗାଇବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ତାହା ଆଜି ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ। ଗ୍ରାମାଞ୍ଚଳରେ କିଭଳି ଭାବରେ ଗ୍ରାମାଞ୍ଚଳରେ ଡିଜିଟାଲ ସେବା ଯୋଗାଇ ଦିଆଯାଇପାରୁଛି କି ନାହିଁ ଆଜି ଆପଣମାନେ ଏହି ଆନ୍ଦୋଳନରୁ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କ ତରଫରୁ ଆମେ ଦାବି ଉପସ୍ଥାପନ କରୁଛୁ ଯେ ତୁରନ୍ତ ଏହି କାମଟଣା ଗାଁରେ ଯେଉଁ